ଭିତର ରତ୍ନଭଣ୍ଡାର ମରାମତି ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ବସିବ ବୈଠକ। ମରାମତି ନେଇ ଏସ୍ଆଇ ଅଧିକାରୀଙ୍କ ସହିତ ହୋଇପାରେ ବିସ୍ତୃତ ଆଲୋଚନା। ରତ୍ନଭଣ୍ଡାର ଅସୁରକ୍ଷିତ ହୋଇପଡ଼ିଥିବା ନେଇ ପ୍ରାଥମିକ ଯାଞ୍ଚ ହୋଇଥିଲା ସ୍ପଷ୍ଟ। ବଢ଼ୁଛି ବିଜେଡି ଗୋଷ୍ଠୀ କନ୍ଦଳ। ସାରା ଓଡ଼ିଶାରେ ତୀବ୍ର ହେଉଛି ଗୋଷ୍ଠୀ ବିବାଦ। କଟକ ପରେ ଏବେ ଯାଜପୁର ଓ ଜଗତସିଂହପୁର ଆସିଲା ଗୋଷ୍ଠୀ କନ୍ଦଳର ସାଂଘାତିକ ଚିତ୍ର। ଦୋହଲୁଛି ବିଜେଡି ସଂଗଠନ, କ୍ଷମତାରୁ ଯିବା ପରେ ଭାଙ୍ଗିଯିବ କି ବିଜେଡି? ହୀରାକୁଦ ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ ନିୟମର ଖୋଲାଖୋଲି ଉଲ୍ଲଂଘନ। ଗେଟ୍ ଖୋଲିବା ବେଳେ ଡ୍ରୋନ୍ ଉଡ଼ାଇଲେ ବ୍ଲଗର। ଡ୍ୟାମ୍ ସ୍ପିଲୱେ ସହିତ ପାଣି ଛଡ଼ାଯାଉଥିବାର ଭିଡ଼ିଓ ରେକର୍ଡିଂ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ। ହୀରାକୁଦ ଜଳଭଣ୍ଡାର ଅଞ୍ଚଳରେ ଡ୍ରୋନ୍ ଉଡ଼ାଣ ଉପରେ ରହିଛି କଟକଣା। 24 ବର୍ଷ ଅପାରକ ବିଜେଡି ସରକାରର ଯନ୍ତ୍ରଣା ଭୋଗୁଛନ୍ତି ଓଡ଼ିଶାବାସୀ। ହୁ ହୋଇ ଆଳୁଦର ବଢ଼ୁଥିବାରୁ ଚିନ୍ତାରେ ଖାଉଟି। ସେପଟେ ମମତାଙ୍କ ଟାଳଟୁଳ ନୀତି ଯୋଗୁଁ ପଶ୍ଚିମବଙ୍ଗରୁ ଆସିପାରୁନି ଆଳୁ ଟ୍ରକ୍। ଚୋରାରେ ଆଳୁ ଆସୁଥିବାରୁ ବଢ଼ୁଛି ଦର। ସଂରକ୍ଷଣ ଓ ଚାଷୀଙ୍କ ପାଇଁ ପ୍ରୋତ୍ସାହନ ଅଭାବରୁ ରାଜ୍ୟରେ କମୁଛି ଆଳୁ ଉତ୍ପାଦନ। ନୂଆଦିଲ୍ଲୀରେ ଅଖିଳ ଭାରତୀୟ ଶିକ୍ଷା ସମାଗମ। ନୂତନ ଶିକ୍ଷାନୀତି ନେଇ ଅନେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉପସ୍ଥିତ ଅଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ଓ ସୁକାନ୍ତ ମଜୁମଦାର। ବରଗଡ଼ରେ ନକଲି ଶିକ୍ଷକଙ୍କୁ ଧରିବା ପାଇଁ ଚାଲିଛି ଧରପଗଡ଼। ପୋଲ୍ ଖୋଲିବା ପରେ ଅଣ୍ଡରଗ୍ରାଉଣ୍ଡ ହେବା ଲାଗିଛନ୍ତି ନକଲି ଶିକ୍ଷକ। କିଏ ଆସୁନି ସ୍କୁଲ ତ ଆଉ କିଏ ଦେଉଛି ଇସ୍ତଫା। ଅର୍ଗସରେ ପର୍ଦ୍ଦାଫାସ ପରେ ଚିତିଲା ଶିକ୍ଷା ବିଭାଗ। ପ୍ୟାରିସ୍ ଅଲିମ୍ପିକ୍ସର ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ ଭେଟିବ ଭାରତୀୟ ପୁରୁଷ ହକି ଦଳ। ହରମନପ୍ରୀତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ଆଜି ତୀରନ୍ଦାଜିରେ ଭାରତକୁ ପଦକ ଆଶା। ରବିବାର 10 ମିଟର ଏୟାର ପିସ୍ତଲରେ ମନୁ ଭାକରଙ୍କ ବ୍ରୋଞ୍ଜ ପଦକ ସହିତ ଆରମ୍ଭ ହୋଇଛି ପଦକ ଅଭିଯାନ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।